ବର୍ତ୍ତମାନ ଆମେ ଅଛୁଁ ବରଗଡ଼ ଜିଲ୍ଲା ବରପାଲି ନୂଆର ବରପାଲିର ଏନ୍ଏଚ୍ରେ ଭଙ୍ଗାରୁଜା ଚାଲିଛେ। ଭଙ୍ଗାରୁଜାରେ ସ୍ଥାନୀୟ ଲୋକ କେତେ କାଣା ସପୋର୍ଟ କରୁଛନ୍ତି ସେତିକି ନେଇକି ଆଜି ପଚାରମା। ଆମର ସାଙ୍ଗେ ଅଛନ୍ତି ସ୍ଥାନୀୟ ତହସିଲଦାର ଆସନ୍ତୁ। ଆମର କାର୍ଯ୍ୟକ୍ରମଟା 10ଟାରୁ ଆରମ୍ଭ ହେଇଛି, 10ଟାରୁ ଆରମ୍ଭ ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଲଞ୍ଚ ଆୱାର ପର୍ଯ୍ୟନ୍ତ ହେଇଛି। ଆଉ ଯେଉଁମାନେ ଅନଅଥରାଇଜଲି ଏନକୋଚ କରିଥିଲେ ତାକୁ ଆମେ ନୋଟିସ୍ ଦେଇକିରି ସେଇଟା ଭଙ୍ଗାଭଙ୍ଗି କରୁଛୁ, କିନ୍ତୁ ଆଗରୁ ସେମାନେ ନିଜେ ନିଜେ ଭାଙ୍ଗି ଦେଇଛନ୍ତି, ବହୁତ ଧନ୍ୟବାଦ ସେଥିପାଇଁ ତାଙ୍କୁ। ଆଉ ଯାହା ବାକି ଅଛି ସେଇଟା ଭାଙ୍ଗି ଦେଉଛୁ। କେତେ କ'ଣ ଜେସିବି ଲାଗିଛି, ଆର କାଣା କାଣା କେମିତି ପ୍ରକାରର ବ୍ୟବସ୍ଥା ଦେଇଛନ୍ତି? ବ୍ୟବସ୍ଥା ଆମର ଅଛି, ପୋଲିସ ଫୋର୍ସ 2 ପ୍ଲାଟୁନ୍ ଅଛନ୍ତି, 3ଟା ଅଫିସର ଅଛନ୍ତି, ମୁଁ ନିଜେ ଅଛି, ମାଜିଷ୍ଟ୍ରେଟ ଅଛନ୍ତି, ଜେସିବି 4ଟା ଅଛି। ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଭିକ୍ସନ ସାରିଦେବୁ, ଆମର ଟାର୍ଗେଟ୍ ରହିଛି। ପବ୍ଲିକ ଆଡ଼ୁ କିଛି ଅବଜେକ୍ସନ୍ ଆସିଲା ନା ସାର? ପବ୍ଲିକ ପାଖରୁ କିଛି ଟିକେ ଟିକେ ଆସେ, ସେଇଟା ହେବ ଆଉ, ବିଶେଷ ସେମିତି ଅବଜେକ୍ସନ୍ ନାହିଁ। ଆମେ କେତେ ଦିନ ଧରି ଚାଲିବ? ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଆଶା ଅଛି କି ସାରିଦେବୁ। ମେସିନ୍ ବି ଆମର 4ଟା ଲାଗିଛି, ଯଦି ନ ସରିଛି ତାହେଲେ କାଲି ସୁଦ୍ଧା ଆମେ ସାରିଦେବୁ। ସାର୍ ଆମର ପବ୍ଲିକର କିଛି ଅବଜେକ୍ସନ୍ ଥିଲା କି ବର୍ଷା ଋତୁ ପରେ ସେତିକି ମାନେ କରାଯିବ ବୋଲି, ସେତିକି ସେ ନୋଟିସ୍ କିଣିକିରି ସେ ରିକ୍ୱେଷ୍ଟ କିଣିକିରି କାଣା କରିବେ? ସେଟା ସେ ବଣିକ ସଂଘ ବୋଲେ ଦେଇଥିଲେ, ଲେକିନ୍ ସେଥିରେ କିଛି ଏଇଟା ନାହିଁ, କାହିଁକି ନା ଡ୍ୱେଲିଂ ହାଉସ୍ ତାଙ୍କର ନିଜ ରହିବା ଘର ନାହିଁ, ଖାଲି ଯେଉଁଟା ଟିକେ ବାରଣ୍ଡା ଆଗରୁ ତ ଭାଙ୍ଗି ଦେଇଛନ୍ତି, ମୁଁ କ୍ଲିୟର କଲିଣି, ଟିକେ 2-3 ଫୁଟ ଯେଉଁଟା ଅଛି ସେଇଟା ଖାଲି ଯାଉଛି, ତେଣୁ ସେଇଟା ପ୍ରୋବ୍ଲେମ୍ ନାହିଁ। ପୁରା ସମର୍ଥନ କରୁଛେ, ଗଭର୍ଣ୍ଣମେଣ୍ଟର କାମ ହେତି ଆର ଅବଜେକ୍ସନ କରିବାର କାଣା ଅଛେ? ଯଦି ମୋର ଘର ଯିବା ବୋଲେ ଭାଙ୍ଗମା, ହେନ୍ତା ନୁହଁ ଅବଜେକ୍ସନ। ପବ୍ଲିକ ପୁରା କହିମି, ଯଦି ଦରକାର ପଡ଼େ ତ ଭାଙ୍ଗ, ଗଭର୍ଣ୍ଣମେଣ୍ଟ ଆର ଜାଗା ବି ନେବା ବୋଲେ ବି ନେବ, ସେତିକି ଅସୁବିଧା ଅଛି। ଆଉ ସାଙ୍ଗେ ଆମର ସାଙ୍ଗେ ଅଛନ୍ତି ସାର୍, ଆପଣ କାଣା କହିବେ ଭାଙ୍ଗାରୁ ଚକି ନେଇକରି ଯୋଉ ଏନ୍ଏଚ୍ ଲାଗି ଭଙ୍ଗାରୁ ଚାଲିଛି, କାଣା ଆପଣଙ୍କର ଅବଜେକ୍ସନ କିଛି ଅଛି କେଁ? କିଛି ଅବଜେକ୍ସନ ନାଇଁ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ଟା କଲେକ୍ଟର ଯେନ୍ଟା ଅର୍ଡ଼ର ଦେଇଛନ୍ତି, ଉପରୁ ଯେନ୍ତା ନିର୍ଦ୍ଦେଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟା କାମ ଆସିଛେ ସେଟା ବାଧ୍ୟ କରିବେ, ଯେନ୍ତା ଯେତ୍କି ଦୂର ଗଭର୍ଣ୍ଣମେଣ୍ଟ ନେବାର କଥା ସରକାର ସେ ତା ନିୟମ ହିସାବରେ ନେବେ, ଯେନ୍ତା ବି ଯେନ୍ ଯେନ୍ ପବ୍ଲିକ ଯେନ୍ କମ୍ପ୍ଲେନ୍ କରୁଛନ୍, ଯେନ୍ତା ରହିଛନ୍ ଆଜି 20-25 ବରଷ ହେଲା, ନସିନ ଗଭର୍ଣ୍ଣମେଣ୍ଟ ଯାହା ରହି ରହି କରି କମେଇ 2 ପଇସା କମେଇକି ଖାଇ ସାରିଲେନି, ସେଟାକେ ଇହାଦେ ସେ ଜିନିଷ୍ଟେ ଧରିଲେ ନା ହୁଏ। ଆଗକେ କେନ୍ଦ୍ରକରି ରୋଡ଼ ସାଂସୁଦ ହେବା, ଲୋକ ଉପଯୋଗ ପାଇବେ, ଯେନ୍ତା ଗାଡ଼ି ମଟର ଭଲ ଭାବେ ଚଲବା, ୱାନ୍ ସାଇଡ଼୍ ହେଇକିରି ଯେନ୍ତା ଯିବେ ଲୋକ ଆସୁଛନ୍ତି, ଯେନ୍ ଆକ୍ସିଡେଣ୍ଟ ହେଉଛି, ଲୋକ ବା ମରୁଛନ୍ତି ରୋଡ଼ ଘାଟରେ, ଯେନ୍ ସାକୁରୀ ରୋଡ଼ରେ, ସେଟା ଇହାଦେ ସୁବିଧା ଲୋକର ହେଉଛି ବୋଲିକି ସେ ଜିନିଷ୍ଟା ମତାମତ ଠିକ୍ ଚାଲିଛି। କିଛି ଲୋକ ଅବଜେକ୍ସନ୍ କରୁଥିଲେ କି ଏଇ ଜାଗାଟା ଏଇଟା କିଛି ଦିନ ପରେ ହେବ ବୋଲିକିରି, ସେଟା କ'ଣ ଆଗରୁ ହେଲା ଠିକ୍ ହେଲା କି ପରେ ହେଇଥିଲେ ଠିକ୍ ହେଇଥିଲା? ମୋର ହିସାବରେ ତ ମାନେ ଆଗରୁ ହେଇଥିଲା, ଯେ କାହିଁକି ବର୍ଷାରେ ଲୋକ ଇହାଦେ ଯେନ୍ତା ଦୁଃଖ ପାଇବେ, ଯେନ୍ତା ଦୋକାନ ବଜାର ଯେନ୍ ଯିଏ ବି ପବ୍ଲିକ ଯେନ୍ତା ଟିକେ ହଇରାଣ ହେବେ, ଆଗରୁ ହେଇଥିଲେ ଆର ସୁବିଧା ହେଇଥିଲେ। ଆପଣମାନେ ଶୁଣୁଥିଲେ ପବ୍ଲିକଙ୍କ ପୁରା ସମର୍ଥନ ରହିଛି, ରୋଡ଼ ରାସ୍ତାକେ ବନୁ ବୋଲିକିରି ଭଲ ହିସାବରେ ବରପାଲି। ଆଉ ଟିକେ ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।